ଆୟୋ ଭଉଣୀମାନେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ବ୍ଲଗ୍ ଭିଡ଼ିଓରେ। ଆଜି ବର୍ତ୍ତମାନ ଆମେ ଯାଉଛୁ ଆଉ ଏକ ଗ୍ରାମରେ, ସେଠି ନୂଆ କୀର୍ତ୍ତନ ପ୍ରୋଗ୍ରାମ ହେଉଛି। କୀର୍ତ୍ତନ ପ୍ରୋଗ୍ରାମରେ ଆମେ ଆଜି ଆପଣମାନଙ୍କୁ ଭିଡ଼ିଓ ଲାଇଭ୍ ଦେଖାଇବୁ। ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ ବୋଲି ଆମ ବିନତି ଅନୁରୋଧ କରୁଛୁ। ଜୟ ଶ୍ରୀ କୃଷ୍ଣ କୃଷ୍ଣ ହରେ ହରେ राम राम हरे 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 राम हरे राम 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 हरे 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 कृष्ण राम राम हरे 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 कृष्ण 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 हरे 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 राम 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 हरे